सर्वप्रथमे पिता पुत्र पवित्र आत्माकर गौरव हो पुणी समस्त प्रेज द लॉर्ड। आसतु आज ईश्वर वाक्य मध्य आउ गोटे विषय आलोचना करवा। आजिर आलोचना आम्भे माने ऊर्ध्व दृष्टि करवा उत्साह प्राप्त हेबा। आम्भे माने ऊर्ध्व दृष्टि करी उत्साह प्राप्त हेबा। तेणु यही समय मु पाठ करुछि प्रेरित पुस्तक प्रेरित पुस्तक तार 7 पर्व 55 पद। किंतु से पवित्र आत्मा पूर्ण होई स्वर्ग प्रति स्थिर दृष्टि चाहिए आउ ईश्वर महिमा और जीशु को ईश्वर दक्षिण पाखरे पार्श्वर ठिया होइथिबा देखि कहिले। पठित वाक्य प्रभु आशीर्वाद करंतु। प्रार्थना करबा। प्रिय प्रभु धन्यवाद देउछु, वाक्य पाठ करियछु, बुझिबु, ताहा पालन करिबु। तुमर पवित्र आत्मा को शक्ति प्रदान करी साहाय्य करो, यीशु के नाम रे मांगिलु, आमेन। प्रिय प्रभुंकर लोक माने वर्तमान एही पृथ्वी रे आउ मनुष्य मानक निकट रे, मनुष्य समाज रे आउ प्रभुंक निकट रे रही जीवन यापन करिबा अति जटिल अटे। आउ अनेक लोक मानकर विश्वासी विश्वासिनी प्रभुंकर दास दासी आम समस्त को आउ जो संकट, जो दुख, जो ताड़ना आसुछि ताहार सम्मुखीन होई ताकू सामना करी अनेक समय रे आमे सह्य करि पारुनाहु, धैर्य धरि पारुनाहु। ताहा आम पई बहुत जटिल होछि। अनेक भूल बुझामणा रे अनेक को दोषारोप करुछु। क्षति हेले दोषारोप करुछु। आम्भ मान को अपमान हेले दोषारोप करुछु। एही पृथ्वी रे जन्म नैछु आउ एही समय रे प्रभु आम्भ मान को उत्साह देवा पई चाहंती। आउ ऊर्ध्व दृष्टि कले से उत्साह आपण एवं मु प्राप्त होई परिबा। तेणु आमे जो पाठ करेछु प्रेरित पौलंक विषय रे से एठा देखंतु जे जो समय रे ताकू ताड़ना होची, निंदा होची, आउ जो लोक माने ताड़ना करुछंती तांको कथा सुनी से मर्माहत होछंती। आउ तांको विरुद्ध रे लोक माने दांत कड़मड़ करुछंती, रागी जाउछंती। देखंतु आउ सही समय रे से कि प्रकार भाव रे ऊर्ध्व दृष्टि करुछंती। आम्भ मान को निमंते एक सुंदर उदाहरण। आउ से निजे से लोक मान को देखि मर्माहत होई आउ तांकर दांत कड़मड़, तांकर राग से देखि ऊर्ध्व दृष्टि करुछंती। वाक्य रे लिखा जाए, किंतु से पवित्र आत्मा रे पूर्ण होई प्रभुंकर गौरव हो पवित्र आत्मा रे पूर्ण होछंती। प्रेरित पौल समस्या समय, दुख समय, निंदा ताड़ना समय आउ कहिबाकू गले ताहांको बोध करिबा निमंते, मारिबा निमंते लोक माने जगी बसछंती। से समय रे ऊर्ध्व दृष्टि करुछंती। कि प्रकार साहस, कि प्रकार भरोसा, आउ से शक्ति बा से बल, से साहस
ପଛରେ ରହସ୍ୟ କ'ଣ, କେଉଁ କାରଣରୁ ସେ ସେହି ପ୍ରକାର ସାହସ ଏଠାରେ ପ୍ରକାଶ କରୁଛନ୍ତି। ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ କହୁଛନ୍ତି ଆଉ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି ଚାହିଁଲେ। ଦେଖନ୍ତୁ ଏଠି ଲେଖା ହେଇଛି ଈଶ୍ୱରଙ୍କର ମହିମା ଦେଖୁଛନ୍ତି, ପ୍ରଭୁଙ୍କର ଗୌରବ। ଏହି ମର୍ମାହତ ସମୟରେ, ଦୁଃଖ ସମୟରେ ଈଶ୍ୱରଙ୍କର ମହିମା ସିଏ ଦେଖୁଅଛନ୍ତି। ଆଉ ଯୀଶୁଙ୍କୁ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବା ମଧ୍ୟ ଦେଖୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ପ୍ରେରିତ ପାଉଲଙ୍କର ଜୀବନୀ, ପ୍ରେରିତ ପାଉଲଙ୍କର ଜୀବନଶୈଳୀ ଆମ୍ଭମାନଙ୍କୁ ଶିକ୍ଷା ଦିଏ। ଉର୍ଦ୍ଧ୍ୱ ଦୃଷ୍ଟି କରି ସେ ଈଶ୍ୱରଙ୍କୁ, ଯୀଶୁଙ୍କୁ ଦେଖୁଅଛନ୍ତି। ଆଉ ବାକ୍ୟ ଅନୁସାରେ ସେ ଉତ୍ସାହ ବା ମନ ମଧ୍ୟରେ ସାନ୍ତ୍ୱନା ପାଉଅଛନ୍ତି। ଆପଣଙ୍କୁ ମୋତେ ଆଜି ଏହି ବାକ୍ୟ ଅନୁସାରେ, ପ୍ରେରିତ ପାଉଲଙ୍କର ଉତ୍ସାହ ଅନୁସାରେ ଆମ୍ଭମାନଙ୍କୁ ମଧ୍ୟ ଉତ୍ସାହ ଦିଏ ଯେ ଆମମାନେ ଦୁଃଖ ତାଡ଼ନା ଆସେ ପ୍ରଭୁଙ୍କର ସେବା କାର୍ଯ୍ୟରେ ଆଉ ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟୁଥିବା ଲୋକ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲୁଥିବା ଲୋକ, ଈଶ୍ୱରଙ୍କର ସହଭାଗିତାରେ ଧାର୍ମିକ ଜୀବନ ଯାପନ କରୁଥିବା ଲୋକଙ୍କୁ ଏହି ପ୍ରକାର ନିନ୍ଦା ତାଡ଼ନା ଆସେ। ତେଣୁ ସେ ଉତ୍ସାହର ସହିତ ଉର୍ଦ୍ଧ୍ୱ ଦୃଷ୍ଟି କରି ସେ ଗ୍ରହଣ କରୁଛନ୍ତି। ଆଉ ବାକ୍ୟରେ ଲେଖାଯାଏ, ଗୀତ ସଂହିତା 121 ତାର 1 ପଦ 2 ପଦରେ ଲେଖାଯାଏ, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ଆଉ ସଦାପ୍ରଭୁଙ୍କଠାରୁ ମୋହର ସାହାଯ୍ୟ ଆସେ। ଏଇଠାରେ ପ୍ରେରିତ ପାଉଲ ଏହା ଦର୍ଶାଉଛନ୍ତି ଯେ ତାଙ୍କର ଦୁଃଖ ସମୟରେ ସଦାପ୍ରଭୁ ସାହାଯ୍ୟ କରୁଛନ୍ତି। ଆପଣ ଏବଂ ମୁଁ ଦୁଃଖ ସମୟରେ ଭାଙ୍ଗି ପଡ଼ନ୍ତୁ ନାହିଁ, ଭାଙ୍ଗି ପଡ଼ିବା ନାହିଁ। ନିରାଶ ହତାଶ ଜୀବନ ଆସେ, ତଥାପି ଆମ୍ଭେମାନେ ସେହି ପ୍ରଭୁଙ୍କୁ ବିଶ୍ୱାସ କରୁଅଛୁ ଯିଏ ଆମ୍ଭେମାନେ ସାହସହୀନ ସମୟରେ ସାହସ ଦେବେ, ଧୈର୍ଯ୍ୟହୀନ ସମୟରେ ଧୈର୍ଯ୍ୟ ଦେବେ, ଦୁଃଖ ସମୟରେ ସାନ୍ତ୍ୱନା ଦେବେ, ଅଭାବ ସମୟରେ ପୂରଣ କରିବେ। ଆମେ ତାଙ୍କଠାରେ ନିର୍ଭର କରୁ, ପୁଣି ବିଶ୍ୱାସ ମଧ୍ୟ କରୁ। ଆପଣଙ୍କୁ ମୋତେ ଆଜି ସେ କହନ୍ତି ଯେ ଉର୍ଦ୍ଧ୍ୱ ଦୃଷ୍ଟି କରିବା ପାଇଁ, ଆଉ ତାହାଙ୍କର ସାହାଯ୍ୟ ସେ ପଠାଇବେ। କାରଣ ଏହି ପୃଥିବୀର ସୃଷ୍ଟିକର୍ତ୍ତା, ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା, ଆମ୍ଭମାନଙ୍କ ନିମନ୍ତେ ଜୀବନ ଦେଇଥିବା ସେଇ ପ୍ରଭୁ, ତାହାଙ୍କ ଦେଇ ଆଉ ସମସ୍ତ ସାନ୍ତ୍ୱନା ଆସିଥାଏ, ଉର୍ଦ୍ଧ୍ୱରୁ ସାହାଯ୍ୟ ଆସିଥାଏ। ଏହା ଆମେ ବିଶ୍ୱାସ କରୁ। ତେଣୁ ତିମୋଥୀଙ୍କୁ ଦ୍ୱିତୀୟ ତିମୋଥୀ ତାର 1 ପର୍ବ 12 ପଦରେ ଏଠାରେ ପ୍ରେରିତ ପାଉଲ କହନ୍ତି, ସେଇ ଯୁବା, ଦ୍ୱିତୀୟ ତିମୋଥୀ 1:12 ତିମୋଥୀ ଯୁବା ଥିଲେ, ପ୍ରଭୁଙ୍କର ସେବାରେ ଥିଲେ, ପ୍ରେରିତ ପାଉଲଙ୍କର ସହଯୋଗୀ। ଆଉ ପ୍ରେରିତ ପାଉଲଙ୍କୁ ଆଉ ସେ ବିଶ୍ୱାସ କରୁଥିଲେ। ପ୍ରେରିତ ପାଉଲଙ୍କର ଜୀବନଶୈଳୀ ତାଙ୍କୁ ପଥ ପ୍ରସ୍ତୁତ କରିଥିଲା। ଦ୍ୱିତୀୟ ତିମୋଥୀ ତାର 1:12 ଦେଖନ୍ତୁ ଲେଖାଯାଏ, ଏହି କାରଣରୁ ମଧ୍ୟ ମୁଁ ଏହିସବୁ ଦୁଃଖ ଭୋଗ କରୁଅଛି, ତଥାପି ମୁଁ ଲଜ୍ଜିତ ନୁହେଁ, କାରଣ ମୁଁ ଯାହାଙ୍କଠାରେ ବିଶ୍ୱାସ କରିଅଛି ତାହାଙ୍କୁ ମୁଁ ଜାଣେ, ପୁଣି ମୁଁ ତାହାଙ୍କ ହସ୍ତରେ ଯାହା ସମର୍ପଣ କରିଅଛି ତାହା ମହାଦିନ ପର୍ଯ୍ୟନ୍ତ ସୁରକ୍ଷା କରିବାକୁ ସେ ସମର୍ଥ ଅଟନ୍ତି। ଏହା ଦୃଢ଼ ରୂପେ ବିଶ୍ୱାସ କରୁଅଛି। ପ୍ରଭୁଙ୍କର ଗୌରବ ହଉ। ଏଠି ତିମୋଥୀଙ୍କୁ ସେ ପରାମର୍ଶ ଦିଅନ୍ତି, ତିମୋଥୀଙ୍କୁ ସାହସ ଦିଅନ୍ତି, ଭରସା ଦିଅନ୍ତି
ଯେ ବାକ୍ୟ ଅନୁସାରେ ଯେଉଁ ଦୁଃଖ ଭୋଗ ଆମେ କରୁଅଛୁ ପ୍ରଭୁଙ୍କ ନିମନ୍ତେ ବାକ୍ୟ ଅନୁଯାୟୀ ଜୀବନ କାଟି ବାକ୍ୟକୁ ପାଳନ କରି ଆଉ ଯେଉଁ ଦୁଃଖ ଭୋଗ କରୁଅଛୁ ମୁଁ ଲଜ୍ଜିତ ନୁହେଁ। ଆପଣ ଏବଂ ମୁଁ ପ୍ରଭୁଙ୍କ ନିମନ୍ତେ ପ୍ରଭୁଙ୍କର ବାକ୍ୟ ଆଜ୍ଞା ଅନୁସାରେ ଚାଲିବା ସମୟରେ ଦୁଃଖ ନିନ୍ଦା ତାଳନା ଲଜ୍ଜିତ କିମ୍ବା ଅପମାନ ଆଉ ଆସେ, ତେବେ ଆମେ ଲଜ୍ଜିତ ନହୁଁ, ପ୍ରଭୁଙ୍କର ଗୌରବ। ଏହା ତିମୋଥୀଙ୍କୁ ଆଉ ପଥ ପ୍ରସ୍ତୁତ କରିବାରେ ତିମୋଥୀ ଯେଉଁ ପଥରେ ଚାଲୁଅଛନ୍ତି ସେହି ପଥକୁ ପ୍ରସ୍ତୁତ କରିବାରେ ଆଉ ପ୍ରେରିତ ପାଉଲଙ୍କର ଜୀବନୀ ଏଇଠାରେ କାର୍ଯ୍ୟ କରେ। ଆଉ ସେ ତାହାଙ୍କୁ ସାହସ ପ୍ରଦାନ କରୁଛନ୍ତି ଯେ କାରଣ ମୁଁ ଯାହାଙ୍କଠାରେ ବିଶ୍ୱାସ କରିଛି ତାହାକୁ ଜାଣେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଏବଂ ମୁଁ ଯାହାଙ୍କୁ ବିଶ୍ୱାସ କରୁଛୁ ତାହାଙ୍କୁ ଜାଣିବା ଆବଶ୍ୟକ ଅଛି। ଆପଣ ଜାଣନ୍ତୁ, ବିଶ୍ୱାସ କରନ୍ତୁ। ଯଦି ନ ଜାଣି ବିଶ୍ୱାସ କରିବେ ତାହାର ମୂଲ୍ୟ କିଛି ନାହିଁ। ଅନ୍ଧାର ଘରେ ବାଡ଼ି ବୁଲାଇଲେ ଯେ ପ୍ରକାରେ ତାହା ହୋଇପାରେ ନ ହୋଇପାରେ। ତେଣୁ ଆମେ ଜାଣିଛୁ, ଭରସା ରଖିଛୁ ଆଉ ବିଶ୍ୱାସ କରୁଛୁ, କାରଣ ସେ ସମର୍ଥ ପ୍ରତ୍ୟେକ ବିଷୟରେ। ଆପଣ ଏବଂ ମୁଁ ବିଶ୍ୱାସ କରିବା ମୋର ସମସ୍ତ ସମସ୍ୟାର ସମାଧାନ, ସମସ୍ତ ଦୁଃଖର ସମାଧାନ, ସମସ୍ତ ଅଭାବର ସମାଧାନ, ଅଶାନ୍ତିର ସମାଧାନ ଆଉ ସେ କରିପାରିବେ, ଏହା ଦୃଢ଼ ରୂପେ ବିଶ୍ୱାସ କରିବା। ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଏହି ବର୍ତ୍ତମାନ ଦୁନିଆରେ, ଏହି ପୃଥିବୀରେ ବର୍ତ୍ତମାନ ସମାଜ ମନୁଷ୍ୟମାନଙ୍କ ମଧ୍ୟରେ ଆଉ ସେ ଗୋଟେ ବିଷୟ ବହୁତ ଜଟିଳ। ପାରିବାରିକ ଜୀବନରେ ହେଉ, କର୍ମକ୍ଷେତ୍ରରେ ହେଉ, ଆପଣଙ୍କର ମଣ୍ଡଳୀରେ ହେଉ, ଆପଣଙ୍କର ସହଭାଗିତାରେ ହେଉ, ଆପଣଙ୍କର ସମାଜରେ ହେଉ, ଆଉ ଯେଉଁ ଭୁଲ ବୁଝାମଣା ଆଉ ବୁଝାମଣାର ଯେଉଁ ଅଭାବ, ତାହା ଆଜି ମନୁଷ୍ୟକୁ ଆଉ ନଷ୍ଟ କରୁଅଛି। ଯାହା ସହ୍ୟ କରିବାର ଶକ୍ତି ନାହିଁ ଆଉ ଧୈର୍ଯ୍ୟ ଧରିବାର ଶକ୍ତି ନାହିଁ। ଏଇଠାରେ ପ୍ରେରିତ ପାଉଲ କହୁଛନ୍ତି ସହ୍ୟ କରିପାରେ, ଧୈର୍ଯ୍ୟ ଧରିପାରନ୍ତି, ଆଉ ଶେଷ ଦିନ ପର୍ଯ୍ୟନ୍ତ ସେ ଯେ ସୁରକ୍ଷା କରି ରଖିବେ। ଲେଖା ହେଇଛି ମହାଦିନ ପର୍ଯ୍ୟନ୍ତ, ଯେଉଁ ଦିନ ସେ ବିଚାର କରିବା ପାଇଁ ଆସିବେ ସେହି ଦିନ ପର୍ଯ୍ୟନ୍ତ ସୁରକ୍ଷା କରିବାକୁ ସେ ସମର୍ଥ ଅଟନ୍ତି। ଆମେ ଗୋଟିଏ ବିଷୟ ନେଇ ଅଧୈର୍ଯ୍ୟ ହୋଇଥାଉ, ଏହି ମୁହୂର୍ତ୍ତକୁ ନେଇ, ଏହି ସମସ୍ୟାକୁ ନେଇ, କିନ୍ତୁ ଶେଷ ଦିନ ପର୍ଯ୍ୟନ୍ତ ଯେ ସୁରକ୍ଷା କରିପାରିବେ, ଏହା ପ୍ରେରିତ ପାଉଲ ତିମୋଥୀଙ୍କୁ ସାହସ ପ୍ରଦାନ କରନ୍ତି। ତେଣୁ ଆପଣଙ୍କୁ ମୋତେ ମଧ୍ୟ ଆଜି ସାହସ ପ୍ରଦାନ କରନ୍ତି। ଆପଣଙ୍କର ସମସ୍ୟାର ସମାଧାନ ଆଜି ଗୋଟିଏ ଦିନ ନୁହେଁ, ଗୋଟିଏ ସମସ୍ୟା ନୁହେଁ, ଗୋଟିଏ ଅଭାବ ନୁହେଁ, ଶେଷ ଦିନ ବା ମହାଦିନ ପହଞ୍ଚିବା ପର୍ଯ୍ୟନ୍ତ ସେ ସୁରକ୍ଷା କରିବେ। ଆପଣ ଭୟ କରନ୍ତୁ ନାହିଁ, ଆପଣ ଚିନ୍ତିତ ହୁଅନ୍ତୁ ନାହିଁ, ଆଉ ସବୁବେଳେ ସେ ଗୋଟିଏ କରନ୍ତୁ, ଦୃଢ଼ ବିଶ୍ୱାସ ରଖନ୍ତୁ। ଆପଣ ଯାହାକୁ ଜାଣିଛନ୍ତି ତାହାକୁ ବିଶ୍ୱାସ କରୁଛନ୍ତି, ସେ ସାର୍ବଭୌମ ଆଉ ଅର୍ଥାତ୍ ପୃଥିବୀର ସମସ୍ତ ଶକ୍ତି, ସମସ୍ତ ଅଧିକାର ଆଉ ସମସ୍ତ ବିଷୟ ତାଙ୍କ ହସ୍ତରେ ଅଛି। ଆଉ ସେ ଆପଣଙ୍କୁ ମୋତେ ଆଜି ଊର୍ଦ୍ଧ୍ୱ ଦୃଷ୍ଟି କରି ଊର୍ଦ୍ଧ୍ୱରୁ ସାହାଯ୍ୟ ମାଗି ଆଉ ଏଇ ଜଗତରେ ବଞ୍ଚୁ ବଞ୍ଚୁ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। ଊର୍ଦ୍ଧ୍ୱରୁ ଆମ୍ଭମାନଙ୍କୁ ସାହାଯ୍ୟ ପଠାଇବେ। ଜାଗତିକ ସାହାଯ୍ୟ କ୍ଷଣସ୍ଥାୟୀ ମାତ୍ର। ଯେଉଁମାନେ ଊର୍ଦ୍ଧ୍ୱରୁ ସାହାଯ୍ୟ ପାଆନ୍ତି, ସଦାପ୍ରଭୁଙ୍କ ଠାରୁ ସାହାଯ୍ୟ ପାଆନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ଠାରୁ ସାହାଯ୍ୟ ପାଆନ୍ତି, ତାହା ଚିରସ୍ଥାୟୀ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଏଇ ଗୋଟିଏ ବିଷୟ ଆମେ ଶିକ୍ଷା କରିବା। ଆମ୍ଭମାନଙ୍କର ସମସ୍ୟାର ସମାଧାନ କରିବାର ଶକ୍ତି ନାହିଁ, କିନ୍ତୁ
ଆମ୍ଭେମାନେ ଉର୍ଦ୍ଧ୍ୱ ସୃଷ୍ଟି କରିବା। ପବିତ୍ର ଆତ୍ମାଙ୍କର ଶକ୍ତି ଆମ୍ଭେମାନେ ଲଢ଼ିବା। ପ୍ରେରିତ ପାଉଲ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ଉର୍ଦ୍ଧ୍ୱ ଦୃଷ୍ଟି କଲେ, ଆଉ ଉତ୍ସାହ ପ୍ରାପ୍ତ ହେଲେ। ଈଶ୍ୱରଙ୍କୁ ପୁଣି ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶନ କଲେ, ଆଉ ସାନ୍ତ୍ୱନା ପ୍ରାପ୍ତ ହେଲେ। ଆଜି ଆପଣ ଏବଂ ମୁଁ ତାହା କରିବା ଯେ ଉର୍ଦ୍ଧ୍ୱ ଦୃଷ୍ଟି କରି ଆମ୍ଭେମାନେ ଉତ୍ସାହ ପ୍ରାପ୍ତ ହେବା। ଆଉ ସେଇ ଉତ୍ସାହ ଆଉ ଆମ୍ଭମାନଙ୍କୁ ପ୍ରକୃତ ଆନନ୍ଦ ଆଣିଦିଏ, ଖୁସି ଆଣିଦିଏ। ପୁଣି ସେଇ ଉତ୍ସାହ ଅନନ୍ତ କାଳ ସ୍ଥାୟୀ। ସେଇ ଉତ୍ସାହ ଆମ୍ଭମାନଙ୍କୁ ଅନନ୍ତ ଜୀବନ ଆଣିଦିଏ। ଆମ୍ଭେମାନେ ସମସ୍ତେ ପ୍ରଭୁଙ୍କ ହସ୍ତରେ ସମର୍ପିତ ହୋଇ ପବିତ୍ର ଆତ୍ମା ସାହାଯ୍ୟକାରୀ ଆତ୍ମାଙ୍କର ସାହାଯ୍ୟ ମାଗି ଆମ୍ଭେମାନେ ସେ ଈଶ୍ୱରଙ୍କୁ ଯୀଶୁ ଖ୍ରୀଷ୍ଟଙ୍କୁ ଉର୍ଦ୍ଧ୍ୱକୁ ଦୃଷ୍ଟି କରିବା। ପ୍ରଭୁ ଆମ ସମସ୍ତଙ୍କୁ ଏହି ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଜଗତରେ ବଞ୍ଚୁ ବଞ୍ଚୁ ଆମ୍ଭେମାନେ ଉର୍ଦ୍ଧ୍ୱ ଦୃଷ୍ଟି କରି ଉତ୍ସାହ ପ୍ରାପ୍ତ ହୋଇ ଶାନ୍ତି ପୁଣି ଆନନ୍ଦରେ ଜୀବନ ଅତିବାହିତ କରି ସ୍ୱର୍ଗରେ ପ୍ରବେଶ କରିବା। ପ୍ରଭୁ ଆପଣଙ୍କୁ ପୁଣି ମୋତେ ଏହି ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ, ପୁଣି ପାଳନ କରିବା ପାଇଁ ସାହାଯ୍ୟକାରୀ ଆତ୍ମାଙ୍କର ଶକ୍ତି ପ୍ରଦାନ କରନ୍ତୁ। ଆମେନ୍।